ସାଙ୍ଗମାନେ ଆପଣମାନେ ପ୍ରଥମେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଦେଖିଲେ ତ ଦେଖନ୍ତୁ ଏ ଭଉଣୀ ଜଣକ ରିଲ୍ସରେ ଏମିତି ମାନେ ବାୟା ହେଇଯାନ୍ତି, ମୁଗ୍ଧ ହୋଇଯାଇଛନ୍ତି। ତାଙ୍କର ଗୋଟେ କୁନି ପୁଅ ମାନେ ତାଙ୍କ ସ୍ୱାମୀ ଯଦି ନଥାନ୍ତେ ମାନେ ବ୍ରିଜ୍ ତଳୁ ବି ଗଳି ପଡ଼ିଥାନ୍ତେ। ଯାହା ହଉ ଭଗବାନଙ୍କ ଦୟାରେ ତାଙ୍କ ସ୍ୱାମୀ ଠିକ୍ ଟାଇମ୍ରେ ଥିଲେ ସେଠି ତାଙ୍କ କୁନି ପୁଅକୁ ସିଏ ବି ଉଦ୍ଧାର କଲେ। ମାନେ ବ୍ରିଜ୍ ପୁରା ସାଇଡ଼୍ରେ ଯେଉଁ ଫାଙ୍କା ଥାଏ ସେ ସାଇଡ଼୍ରୁ ପୁରା ପାଖାପାଖି ପୁରା ତାଙ୍କ ପୁଅ ପଳେଇଥିଲେ। ମୁଁ ସବୁ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି, ଭାଇମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ରିଲ୍ସ କରନ୍ତୁ, ରିଲ୍ସ କରିବା ମନା ନାହିଁ, କିନ୍ତୁ ସବୁର ଗୋଟେ ଟାଇମ୍ ସୀମା ଥାଏ। ଆପଣ ରୋଡ଼ ମଝିରେ ରିଲ୍ସ କରୁଛନ୍ତି, ଛୋଟ ପିଲା ପାଖରେ ଥିବେ, ଅନ୍ୟମନସ୍କ ହେଇକି କେତେବେଳେ ବି ଦୁର୍ଘଟଣା ଘଟିପାରେ। ମୁଁ ଏତିକି ଆପଣମାନଙ୍କୁ ଏତିକି ସଚେତନ କରାଉଛି। ସାଙ୍ଗମାନେ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସେୟାର କରିବେ। ଜୟ ଜଗନ୍ନାଥ।